ଆଜି ମୁଁ ଆପଣଙ୍କୁ ସବୁଠୁ ସହଜ ଚାଉଳ କ୍ଷୀରି ରେସିପି କରିକି ଦେଖେଇବି। ଥରେ ଏମିତି କ୍ଷୀରି ଘରେ ବନାନ୍ତୁ, ମନ ହେବ ବାରମ୍ବାର ବନେଇବା ପାଇଁ। ଆପଣଙ୍କୁ କୌଣସି ମିଲ୍କ ମେଡ୍, ଖୋୟା କି ବାସୁମତୀ ଚାଉଳର ଆବଶ୍ୟକତା ହେବନି। ନର୍ମାଲ ଆମ ଘରେ ଯେଉଁ ଚାଉଳ ଅଛି ସେଇଥିରେ ଆମେ ଏଇ କ୍ଷୀରିଟାକୁ ପ୍ରସ୍ତୁତ କରିବା। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସିଧାସଳଖ ଯିବ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ, ନର୍ମାଲ ଆମ ଘରେ ଯେଉଁ ଅରୁଆ ଚାଉଳ ଅଛି ସେଇ ଅରୁଆ ଚାଉଳକୁ ଧୋଇକିରି ରଖିଦେଇଛି। ଭଲକିନା 6ରୁ 7 ଥର ଭଲକି ଧୋଇକି ରଖିଦେଇଛି। ତ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ପ୍ରେସର୍ କୁକର୍ ନେଇଛି। ମୁଁ ଏ କ୍ଷୀରି ପ୍ରେସର୍ କୁକର୍ରେ ବନେଇବି। 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି। ଘିଅକୁ ଟିକେ ଗରମ ହେବାକୁ ଦେବା। ଘିଅ ଆମର ଗରମ ହେଇଗଲେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ରଖିଛି, ତାକୁ ଆମେ ଭାଜିଦେବା। ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଦେଖନ୍ତୁ ଆମର ଡ୍ରାଏ ଫ୍ରୁଟ୍ସର ସବୁ ଭାଜି ହେଇଯାଇଛି। ତାକୁ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ସେଥିରେ ଆଉ ଟିକେ ଘିଅ ଦେବା। ଘିଅ ଟିକେ ଗରମ ହେଇଗଲା ପରେ ମୁଁ ଧୋଇକି ରଖିଦେଇଛି ଚାଉଳ। ପ୍ରଥମେ ଆମେ ତେଜପତ୍ର ଆଡ଼୍ କରିବା। ତେଜପତ୍ରକୁ ଟିକେ ଭାଜିଦେବା। ତେଜପତ୍ର ଟିକେ ଘିଅରେ ମିଶିଗଲା ପରେ, ଟିକେ ଭାଜି ହେଇଗଲା ପରେ ମୁଁ ଧୋଇକି ରଖିଥିବା ଯେଉଁ ଅରୁଆ ଚାଉଳ ତାକୁ ଆମେ ଏଥିରେ ଆଡ଼୍ କରିବା। ଏଇ ଅରୁଆ ଚାଉଳକୁ ଟିକେ ଭାଜିଦେବା। ଘିଅରେ ଟିକେ ଭଲକି ଭାଜି ସାରିଲା ପରେ ଧ୍ୟାନ ଦେଉଥିବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଛି। ଭଲସେ ଭାଜୁଥିବେ, ନଚେତ୍ ତଳେ ଲାଗିଯିବ। ବାରମ୍ବାର ଏମିତି ଚଲାଉଥିବେ। ଦେଖନ୍ତୁ ଆମର ହେଇଗଲାଣି, ଚାଉଳ ଭାଜି ହେଇଗଲାଣି। ସେଥିରେ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ଟା ସିଟି ଦେବି, ଯାହାକି ଆମ ଚାଉଳଟା ପୁରା ଭଲସେ ଫିଟି ଯାଇଥିବ। ଦେଖନ୍ତୁ ମୁଁ ତାକୁ ଥଣ୍ଡା କରିବାକୁ ରଖିଥିଲି। ଏବେ ଦେଖନ୍ତୁ ଆମର ହେଇଗଲାଣି, ଚାଉଳ ଭଲସେ ଫିଟି ଯାଇଛି, ପୁରା ମିଶି ଯାଇଛି ଚାଉଳ ଆମର, ଦେଖିପାରୁଥିବେ। ତାକୁ ଭଲସେ ମିଶାଇ ଦେବା। ବାରମ୍ବାର ଏମିତି ଘାଣ୍ଟୁଥିବ, ଭଲସେ ମିଶିଯିବ। ମୁଁ ଆଗରୁ 1 ଲିଟର କ୍ଷୀରକୁ ଫୁଟେଇକି ରଖିଦେଇଥିଲି। ସେ କ୍ଷୀରକୁ ଏଥିରେ ଆଡ଼୍ କରିବା। ଚାଉଳକୁ ଆଉ କ୍ଷୀରକୁ ଭଲସେ ମିଶାଇ ଦେଲା ପରେ ମୁଁ ଫୁଟିଗଲାଣି। ମୁଁ ଏଠି 1 କପ୍ ଚିନି ନେଇଛି। 1 ପିଞ୍ଚ୍ ଲୁଣ ଦେବା, ଯାହାକି କ୍ଷୀରିର ଟେଷ୍ଟ ବଢ଼ିଯିବ। ଚିନିକୁ ପକାଇଲା ପରେ 10ରୁ 15 ମିନିଟ୍ ଫୁଟାଇଲେ। ଏବେ ଗୋଟେ ପାତ୍ରରେ ମୁଁ କିଛି ପାଣି ନେଇଯାଇଛି। ସେ ପାଣିକି ନଖ ଉଷୁମ ହେଇଗଲେ ମୁଁ ସେ ପାଣିରେ 2ଟା ଅମୁଲ ରଖିଛି, ଯେଉଁ 10 ଟଙ୍କିଆ ଅମୁଲ, ସେଇ 2ଟା ଅମୁଲ ରଖିଛି। ସେଇ ଅମୁଲକୁ ସେଥିରେ ମୁଁ ଭଲସେ ଗୋଳେଇ ଦେବି, ଯେମିତି ବିଣ୍ଡା ନ ରହିବ। ଆପଣ ମୋ ଉପାୟରେ କ୍ଷୀରି ବନାନ୍ତୁ, କି ବହୁତ ଟେଷ୍ଟି ହେବ, ଭୋଜି ଷ୍ଟାଇଲର। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରିଦେଇଛି 2ଟା ଅମୁଲ। ତ ଭଲସେ ଧୀରେ ଧୀରେ ଘାଣ୍ଟିବେ। ଭଲସେ ପାଣି ସହ ମିଶିଗଲାଣି, ତାକୁ ସାଇଡ଼୍ କରିଦେବା। ମୁଁ ଯେଉଁ କ୍ଷୀରି ପ୍ରେସରରେ କରିଥିଲି, ତ ଟିକେ ବାମ୍ଫ ଗଲା ପରେ ଆମେ ସେ ଅମୁଲ ଗୋଳେଇଥିବା ପାଣିକୁ ତା ଦେହରେ ଆଡ଼୍ କରିଦେବା। ତ ଭଲସେ ଘାଣ୍ଟିବା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେଇଛି। ଭଲସେ ଫୁଟିଗଲାଣି।
ଦେଖିପାରୁଥିବେ ମୋର ସବୁ ଚାଉଳ ବି ଫିଟି ଯାଇଛି ପୁରା ଭଲସେ ଫିଟି। ଏମିତି ପାଣିଆ ରଖୁଥିବେ କ୍ଷୀରି ହେଇଗଲା ପରେ ସେ ବହଳିଆ ହେଇଯିବ, ପୁଣି ଏମିତି ଟିକେ ପାଣିଆ ରଖୁଥିବେ। ଦେଖନ୍ତୁ ମୋ କ୍ଷୀରି ପୁରା ପରଫେକ୍ଟ ହେଇଯାଇଛି। ଆମେ ଏଇ ପାତ୍ରରେ ଓଜାଡ଼ି ଦେଇଛି। କ୍ଷୀରିକି କଲର୍ କରିବା, ଯେମିତି ଭୋଜି ଷ୍ଟାଇଲରେ କ୍ଷୀରି କଲର୍ ଦେଖାଯାଏ, ଆମେ ସେଇ କଲର୍ ଟିକେ କରିବା। ପ୍ରଥମେ ମୁଁ କଢ଼େଇ ଗରମ କରିଦେଇଛି। 3 ଟେବୁଲ୍ ସ୍ପୁନ୍ या 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବେ। ଗରମ ହେଇଗଲା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି କ୍ଷୀରିର କଲର୍ ବଢ଼ିବା ପାଇଁ। ଚିନିକୁ ମୁଁ ଭଲସେ ଭାଜିଦେବି, ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବେନି, ନଚେତ୍ କ୍ଷୀରି ପିତା ହେଇଯିବ। ଟିକେ ଅରେଞ୍ଜ କଲର୍ ଆସିଲା ମାତ୍ରେ ଆମେ କ୍ଷୀରିକି ଯେଉଁ ରଖିଥିଲେ କ୍ଷୀରିକି ଏଥିରେ ଦେଇଦେବା। ଦେଖନ୍ତୁ ଏମିତି ଉପରକୁ ଉଠି ଆସିଲାଣି। ଏଇ ଟାଇମ୍ରେ ଆମେ କ୍ଷୀରିକି ଓଜାଡ଼ି ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ହେଉଛି। ଏମିତି ଯେମିତି ଭୋଜିରେ କ୍ଷୀରିକୁ ସେଥିରେ ଆଡ଼୍ କରିଦେବା। ସେମିତି ହେଇଛି, ଭଲସେ ଫୁଟିଗଲାଣି। ମୋ ଉପାୟରେ କ୍ଷୀରି ବନାନ୍ତୁ, କ୍ଷୀରିକି ଆଉ ମୋତେ କମେଣ୍ଟ କରି ପ୍ରେସରରେ ଦେଇଦେବା ଯେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଯେମିତି ଆମର କ୍ଷୀରିର କଲର୍ ଚେଞ୍ଜ ହେଇଯିବ। ଏମିତି ଘରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ମୁଁ ଯେଉଁ କ୍ଷୀରି ରଖିଥିଲି ସେଇଥିରେ ଆଡ଼୍ କରିଦେଲି। ପସନ୍ଦ ଆସିବ। ଦେଖନ୍ତୁ ଆଗ ସମ୍ପୂର୍ଣ୍ଣ ଫୁଟେଇବାକୁ ଦେବା। ଦେଖନ୍ତୁ କେମିତି ଫୁଟିଲାଣି। ଆମ କ୍ଷୀରି ଏବେ ରେଡ଼ି ହେଇଗଲାଣି। ଏଥିରେ ଆମେ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ ତାକୁ ଆଡ଼୍ କରିଦେବା। ମୁଁ ରଖିଥିଲି ଭଲସେ ଗୋଳେଇ ଦେବା ଗୁଜୁରାତି ଗୁଣ୍ଡକୁ। ପୁରା ପରଫେକ୍ଟ କ୍ଷୀରି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ରଖିଥିଲି ସେଥିରେ ଆଡ଼୍ କରିଦେଲି। ଆପଣଙ୍କୁ ଯଦି ଏମିତି ରେସିପି ପସନ୍ଦ ଲାଗୁଛି, ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହୁଛି, ପୁଣି ଦେଖା ହେବ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।